ଆଜି ମହାପ୍ରଭୁ ଜଗନ୍ନାଥଙ୍କର ନେତୃତ୍ୱରେ ଯେତେବେଳେ ଓଡ଼ିଶା 2036ରେ ନିଜକୁ ଶତବାର୍ଷିକ ଭାବେ ପାଳନ କରୁଥିବ ସେ ବର୍ଷ ଭାରତରେ ଅଲମ୍ପିକ୍ ହେବାର ସମ୍ଭାବନା ଅଛି। ଏଇଥର ଅଲମ୍ପିକ୍ରେ ଓଡ଼ିଶାରୁ 7 ଜଣ ଖେଳାଳି ଯାଇଥିଲେ। 2036 ଅଲମ୍ପିକ୍ ସୁଦ୍ଧା ଓଡ଼ିଶାରୁ 100 ଅଲମ୍ପିକ୍ ଖେଳାଳି ଯାଆନ୍ତୁ, ବିଶେଷ କରିକି ଓଡ଼ିଶାର ଗ୍ରାମାଞ୍ଚଳର ଆଦିବାସୀ ପଛୁଆ ବର୍ଗର ଯୁବକ ଯୁବତୀମାନେ ଯାଆନ୍ତୁ। ଏଇଟା ମୁଁ ଆଜି ବି ପ୍ରସ୍ତାବ ଦେଇଛି, ତା ପାଇଁ ରାଜ୍ୟକୁ ଏକ ଖେଳର ନୂଆ ଜାଗରଣ ତିଆରି କରିବା ପାଇଁ ପଡ଼ିବ।